କିଏ? ପୁଅ? କା ପୁଅ? କାଶ ହେଲା। ହଁ ସୁନା ନମ ବସିଯା ବସିଯା ବସ। କୃଷ୍ଣ ନା ମାଡ଼ ଖାଇବ ଦିଅ ମତେ ସାଡ଼େ କାହିଁ ବୋଉଛ ସାର୍ ଚାଉଳ ଖା ସାର୍ କୁଆଡ଼େ ଶୁଣ ଉଠିକି ଚାଲିକି ଆସ ଦିଅ ମତେ ଦିଅ ବହି ରଖିଦେବ ବା ହଁ ଠାକୁ ବାଡ଼େଇବେ ବହି ଦେଖନ୍ତିନି ପଢ଼ନ୍ତି ତମେ ତ ପଢ଼ୁନ ପଢ଼ୁଛ କେଉଁଠି ପଢ଼ୁଛ ଦେଖିଆ ଗ୍ରାମୀଣ ଏରିଆ କାହିଁ କ'ଣ ଲେଖା ହେଇଛି କ'ଣ ଲେଖା ହେଇଛି ଓଃ କ'ଣ ପଢ଼ି ପଢ଼ି ଗଡ଼ିଗଲାଣି ମୁଁ କାହିଁ କରିଦେବି ମୁଁ ସୁନା ସୁନା ତ ପାଠ ପଢ଼ିଲି ଦେଖିଆ ओम नमः भगवते वासुदेवाय କହିକିନି ପଢ଼ନ୍ତି ବା ଠାକୁ ବହି ମୁଣ୍ଡ ନଗେଇକି ଓମ୍ ନମଃ ଭଗବତେ ବାସୁଦେବାୟ କହିକି ପାଠ ପଢ଼ନ୍ତି ହେଲା ହଁ ତମେ ପଢ଼ ଓମ୍ ନମଃ ଭଗବତେ ବାସୁଦେବାୟ କହିଲ ଅଧିକା କ'ଣ କ'ଣ ଆଜ୍ଞା କୁହ କ'ଣ କରୁଛ ପାଠ ପଢ଼ୁଛ ଜୋର ପଢ଼ୁନ ଶୁଭୁନି ନମସ୍ତେ ନରସିଂହ କହିଦିଅ ନମସ୍ତେ ନରସିଂହ ଠିଆ ହେଇକି ପଢ଼ ଠିଆ ଛିଡ଼ ନରସିଂହ କହିକି ପଢ଼ ଜାଗା ହେଉନି ତୋତେ ଧରିକି ନାମ କର ଦି ହାତ ଧରିକି ନାମ କର ଦି ହାତରେ ଟେକି ଧରିକି ନାମ କର ହଉ ପଢ଼ ପଢ଼ ହରେ କୃଷ୍ଣ କହିକି ଶୁଭୁ କହିକି ହରେ କୃଷ୍ଣ ହରେ ରାମ କୁହ ଭଗବତେ ଓମ୍ ନମଃ ଭଗବତେ ଏବେ ହାତରେ ଗୋଡ଼ରେ ପଡ଼ୁଛି ଟେକିକି ଦ ଗୋଡ଼ରେ ବାଜୁଛି ହାତ ଟେକିକି ଦ ବହି ହଁ ମୁଣ୍ଡ ନଗା କହିଦିଅ ଓମ୍ ନମଃ ଭଗବତେ ओम नमः भगवते କ'ଣ हरे कृष्ण कह दिया हरे
କାନ ହେ ନା ଇଆଡ଼େ କ'ଣ ପ୍ୟାଣ୍ଟ କାହିଁ ତମର ଅଧିକା ତମେ କ'ଣ କରୁଛ କାମ କରୁଛ କି କାମ କରୁଛ ବା କି କାମ କରୁଛ ଗୀତ ଗାଇଲ ଖାଲି କ'ଣ କହୁଛ ଗୀତ ଗାଇଲେ କ'ଣ ଗାଉନ ଗୋଟେ କହୁନ କହିଲ ଜୟ ରାଧା ହଁ କହ ନମସ୍ତେ ନରସିଂହା କହିଲ ନମସ୍ତେ ନରସିଂହାୟ କହିଲ ଜୟ ରାଧା ମାଧବ କହିଲ ହଁ ମୁଁ ବା କହିଲି ତମେ କୁହ ହଁ ତମେ ଆଉ ଥରେ କହୁନ ତମ ନାଁ କ'ଣ କ'ଣ ତମ ନାଁ ରାଧା ମାଧବ କହିଲୁ ଟିକେ ରାଧା ମାଧବ ଗାଇଦେଲ ସେଇଠି ବସିକି